Hello guys, welcome to our channel RBA Super Comedy। ତ ଏବେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛୁ। ବ୍ଲଗ୍ଟା ହେଉଛି ଆଜି ଆକ୍ଚୁଆଲି ମୋର ଆକ୍ଚୁଆଲି ତ ଗୋଟେ ବୋଲି ଭଉଣୀ ଅଛି, ତ ତାର ମାଉସୀଙ୍କ ଝିଅ ସିଏ, ଇଏ ହେଉଛି ଆମର ସ୍ତ୍ରୀ, ନେଇକି ଆସୁଛନ୍ତି। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ତାକୁ ଆକ୍ଚୁଆଲି ଆମେ ଆଣିବାକୁ ଯାଉଛୁ। ତ ଏଇଟା ହେଉଛି ମୋ ସଡ଼ୁଙ୍କ କାର୍। ଆକ୍ଚୁଆଲି ମୋ କାର୍ ତାଙ୍କୁ ଅଲ୍ଟରନେଟିଭ୍ କରିକି ମୁଁ ତାଙ୍କ କାର୍ଟା ଆଣିଲି। ତ ଆମେ ସବୁ ଏବେ ବାହାରୁଛୁ ମିଠା ଫିଠା ସବୁ ନେଇକିନା, କାହିଁକିନା ସେ ଆକ୍ଚୁଆଲି ପ୍ରେଗନେଣ୍ଟ ଅଛି। ତ ସାଧାରଣତଃ ଓଡ଼ିଆରେ ଅଛି ଯେ ଝିଅଙ୍କୁ ଆଣିଗଲା ବେଳେ ତାଙ୍କୁ ଗୋଟେ ପିଠା ଯାଏ ବାପ ଘରୁ। ତ ଆମେ ବର୍ତ୍ତମାନ ସବୁ ପେଟି, ସବୁ ପିଠା ପେଟି, ମିଠା ଆଉ ସବୁ ସବୁ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଗାଡ଼ିରେ ପଛ ଗୋଟେ ପଶିଗଲା, ଡିକିରେ ରହିଗଲା। ବର୍ତ୍ତମାନ ମୋ ଗାଡ଼ିରେ ଟିକେ ପଛ ଡିକି ଜାଗା ହେବନି ବୋଲି, ସେ ହେଉଛି ମୋ ପୁଅ, ସେଥିପାଇଁ ମୋ ଗାଡ଼ିଟା ଆଣିଲିନି, ଏଇଟା ସଡ଼ୁଙ୍କ ଗାଡ଼ିଟା ନେଇକି ଆସିଛୁ। ତ ହାଇ କରୁଛି ବେଟା। ତ ବର୍ତ୍ତମାନ ମଉସା, ଇଏ ହେଉଛନ୍ତି ମାଉସୀ, ତାଙ୍କ ଝିଅର ହିଁ ପିଠା ଯାଉଛି। ତ ବର୍ତ୍ତମାନ ବାହାରିଲୁ। ମୋ ପୁଅ କ'ଣ ବକର ବକର ହେଉଛି, ଅବିକା ଆଗରେ ବସିଛି, କାହିଁକିନା ନନ୍ଷ୍ଟପ୍ ହେଲେ ବକର ବକର ହେବା ପାଇଁ। ଗୀତ ଚାଲିଛି, ପୁଷ୍ପା ଟୁ ଗୀତ। ଆଉ ଆସିକି ଆଉ ମାତ୍ର 2 କିଲୋମିଟର ରହିଲା ସେ ଯେଉଁ ଭଉଣୀ ଘର, ଶାଶୁ ଘର ପାଖରେ ଟିକେ ନଡ଼ିଆ ଫଡ଼ିଆ ପହଞ୍ଚିଲୁ। ବ୍ରହ୍ମପୁରରେ, ବ୍ରହ୍ମପୁର ଭିତରେ ପଶିଗଲୁ। ଜିନିଷ ଟିକେ ରହିଯାଇଥିଲା। ମାତ୍ର ଆଉ 2 କିଲୋମିଟର ରହିଲା ଘର। ନେଇକି ଯାଉଛୁ। ବର୍ଷା ମଧ୍ୟ ବି ଝିପିରି ଝିପିରି ହେଉଛି। ଫାଇନାଲି ଆସିକି ତା ଶାଶୁ ଘରେ ପହଞ୍ଚିଗଲୁ। ତ କଦଳୀ ନଡ଼ିଆଟା ଖାଲି ତା ଏଇଠୁ ବାଟରୁ ଆଣିଲୁ, ଆଉ ଅଦରୱାଇଜ୍ ଯାହା ବି ସବୁ ଅଛି ସବୁ 2 ଦିନ 3 ଦିନ ହେଲାଣି ସବୁ ପ୍ରିପାରେସନ୍ ହେଇ, ଛଣା ଛଣି ସବୁ ହେଇକି ଆସି ପହଞ୍ଚିଲେ। ଏଇଟା ହେଉଛି ତାଙ୍କ କଲୋନୀ ଆଉ ଏଇଟା ହେଉଛି ସେ ଭଉଣୀର ଶାଶୁଘର। ତ ବର୍ତ୍ତମାନ ଆସିକି ପହଞ୍ଚିଲୁ ଏବେ। ଏହାର ଏଇଟା ହେଉଛି ବ୍ରହ୍ମପୁର। ଆକ୍ଚୁଆଲି ବ୍ରହ୍ମପୁରଠୁ ପାଖାପାଖି ଅଳ୍ପ ବାଟ ହେବ, ମାତ୍ର 3-4 କିଲୋମିଟର, 5 କିଲୋମିଟର ଖଣ୍ଡେ ହେବ। ଠିକ୍ ଅଛି, ତ ଏବେ ଦେଖିବା କ'ଣ ଭିତରକୁ ପଶିବା। ପୁଅ ଆମର ଖାଇବା ଷ୍ଟାର୍ଟ କରିଦେଲାଣି। ସବୁ ଜଳଖିଆ ହେଇଯାଇଛି, କଦଳୀ ଫଦଳୀ, ବରା, ମିଠା ଫିଠା ସବୁ ରେଡ଼ି କରିକି ଦିଆହେଉଛି। ତାର ଦାବି ଚାଲିଛି, ତାର ପୁରା ତାର ଫୁର୍ସତ ନାହିଁ, ଆଉ ରେଷ୍ଟ ନାହିଁ ତାର ଖାଇବାରେ। ଆସିଲା ବେଳେ ବାଟ ସାରା ଖାଇକି ଆସିଲା, ପୁଣି ଆସୁ ଆସୁ ଆରମ୍ଭ କଲାଣି ଏଠି ବି ଖାଇବା। ରାତିରେ ଯାହା ଜଣାପଡ଼ୁଛି ଆଜି ଭାତ ଭାତ ଖାଇବନି କି ରୁଟି ଫୁଟି ବି ଖାଇବ ନାହିଁ। ତ ଏମାନେ ଛୁଆ ଦୁଇଟା କି ମୁଁ ତ ଜାଣିନି, ତେବେ ଦେଖୁଛି। ଆଉ ଇଏ ହେଉଛନ୍ତି ଭଉଣୀର ଶାଶୁ, ଆସିକି ପହଞ୍ଚିଲେ। ତ ଦି ସମୁଦ୍ର ଯାକ ସୁଖ ଦୁଃଖର ଆଦାନ ପ୍ରଦାନ କରୁଛନ୍ତି। ଆଉ ତ ବର୍ତ୍ତମାନ ଆକ୍ଚୁଆଲି ବେଳା ବାହାରିଛି, 12ଟା ପୂର୍ବରୁ ବାହାରିବା, ତ ସେଥିପାଇଁ ଅବିକା ଆମେ ବାହାରି ଯିବୁ, 12ଟା ପୂର୍ବରୁ ବାହାରି ଯିବୁ। ତ ଫାଇନାଲି ଆମେ ବାହାରି ଆସିଲୁ ଆଉ ବାଟରେ ଟିକେ ନାକୁ ଅଟକିଛୁ, ଟିକେ ଚା ଫା ପିଆ ହେବ। ପିଆ ହେଲା ପରେ ତାପରେ ପୁଣି ବ୍ୟାକ୍ ଟୁ ଭୁବନେଶ୍ୱର। ତ ଏଇଟା ହେଉଛି ସେ ଜାଗା ଯେଉଁଟା ଅଟକିଲୁ ଆମେ, ଚା ଫା ପିଇବା ପାଇଁ ଟିକେ ଅଟକି ଯାଇଛୁ, କାହିଁକିନା ଆସିଲା ସେଠୁ ତ ଗଲା ଆସିଲା ବେଳକୁ ଖାଇକି ଆସିଥିଲୁ, ପୁରା ଲଞ୍ଚ କରିକି ପଳେଇ ଆସିଥିଲୁ। ତ ସେଥିପାଇଁ ଆଉ ରାସ୍ତାରେ ଖାଇବାକୁ କିଛି ପଡ଼ିଲାନି। ତ ଆକ୍ଚୁଆଲି ମୋତେ ଆକ୍ଚୁଆଲି ନିଦ ଲାଗୁଥିଲା ଟିକେ, ମୁଁ କହିଲି ନା ଓହ୍ଲେଇକି ଟିକେ ନେବୁ। ଚା ମୁଁ ପିଏନି, ଚା ଟିକେ ପିଇ ଦେଉଛି ଆଉ। ଓକେ, ଏବେ ଚାଲୁ ଭୁବନେଶ୍ୱର। ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ କରିବେ, ପ୍ଲିଜ୍ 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 ପ୍ଲିଜ୍।